ରସୁଣ ପ୍ରଧାନ ସେଟା ଛେଞ୍ଚୁ ନିଆ ଆମର ଗାଗୁଆ ଜଳୁଛି। ଆମର ମିସ୍ତ୍ରୀ ଅଛି କୋଉଠି ମିସ୍ତ୍ରୀ? ଏଟା ପୁରା ବଡ ପିସା ଯାଇ। ବଡ ବଡ କୁକୁଡ଼ା ସବୁ ତ। ଆଜି ଗୁଳା ଗୁଳି ସବୁ ମସଲା ସବୁ ପଡିବ। ମାଂସ ଗୁଳା ଗୁଳି ସବୁ ଆଜି। ପ୍ରଧାନ ସେଠି ରସୁଣ ପକା। ଆଳୁ ପଡିବ। ଆଳୁଟା ନ ପଡିଲେ ସୁଆଦ ଆସିବନି। ତାପରେ ଲେମ୍ବୁ ଗୋଟେ ଚିପା ଦିଅ, ଗୋଟା ଟମାଟର ପକେଇ ଦିଆଯିବ, କଞ୍ଚା ଲଙ୍କା ସବୁ ପଡିବ। ତାପରେ ପକୋଡିଟା ବସେଇ ଦିଆଯିବ ଆଉ। ଆମର ଗୋଳା ଗୋଳିଟା ହବ। ପଡିଗଲା ଆମର ଟାଟା ସଲ୍ଟ ପଡିଗଲା। ଆମେ ବାଟିଛୁ ଛେଞ୍ଚିଛୁ ଅଦା ରସୁଣ କଞ୍ଚା ଲଙ୍କା ସବୁ ପଥର ବାଡିଆ। ଆଉ ଘର କିଛି ଆମର ନାହିଁ, ସବୁ ପଥର ପଥର ଯାହା ବାଡେଇଛୁ ଆଉ। ଆଉ ସେଟା କାଟିକିନା ଗଣ୍ଠେଇ ଥୁଆଯାଇ। ପିଆଜ ବି ଖୁଙ୍କୁରେ କାଟିଛୁ। ସେଇ ଗଛ ଖୁଙ୍କୁରିରେ ପିଆଜ ଗୁଡା କାଟି ଦିଆଯାଇଛି। ପିଆଜ ପଡିଯିବ। ଗୋଟେ ନୂଆ ଗୋଟେ ଅଲଗା ପ୍ରକାର ଆମର ମିସ୍ତ୍ରୀ ରାଜଧାନୀ ଭୁବନେଶ୍ୱର ମିସ୍ତ୍ରୀ। କଣ ନାଁଟା କହିଲେ ସାରା? ମିସ୍ତ୍ରୀ ନା ମିସ୍ତ୍ରୀ ଆଉ ଆମର ସେଠି ନାଁଟା ଗୁପ୍ତ ରଖିଛି। ବହୁତ ସବୁ ଗୁଳେଇ ଗୁଳାଇ ନାଜି ଅଲଗା ପ୍ରକାର ଗୋଟେ ପାଗ। ଆଜି ବି ସେଇ ଦଳା ଦଳି ମୁଢି ମାଂସ କଷା ସେଇ ଅଲଗା ପ୍ରକାର। ଆଜି କିନ୍ତୁ ଗୁଳାଇକିନା ପାଗଟାକୁ ଚୁଲିରେ ଡାଇରେକ୍ଟ ବସାବ ଆଉ। ସେଇ ଆଗ ତେଲ ପଡିବ, ପିଆଜ ପଡିବ, ସେଇ ସିଷ୍ଟମ ନାହିଁ। ଏଟା ଗୁଳା ପାଗ। ଆମର ରସୁଣ ଛେଚିକିନା ପକେଇଦେବେ। ଏଟା ମାଂସଟା ଅଲଗା ପ୍ରକାର। ତାପରେ ଘୁରେଇ ଦିଆଯିବ। ଆମେ କଡେଇ ଫୁଲ, କଡେଇ ସମାଳିବନି ତା ଜଣା ପଡୁଛି। ସୋରିଷ ତେଲ ପୁରା ପଡିବ ତା ଉପରେ। ଟମାଟରଟା କାଟିଦେ। ଟମାଟରଟା ଧୋଇଦେ ଟିକେ, ଧୋଇଦେ ଟମାଟରଟା। ଧୋଇକି ଟମାଟର ଧୋଇଦେ। ଟମାଟର ପକେଇଦେ। ପକା ତେଲ ସବୁ କୁଚୁଟା କରିଦେ। କଡେଇଟା ଟିକେ ଛୋଟ ପଡିଯିବ ଆମର, ହେଇଯିବ। କହିଲେ ସୋରିଷ ତେଲଟା ଟିକେ ମନେଇକିନା ଭଲ ଲାଗିନା ପକେଇବେ। ମାଂସଟା ସେ ଭଲ କରିବ। ଟମାଟରଟା ଗୋଟେ ଏମିତି ପକେଇଦେବେ। ପଛରେ ମାଂସଟା ହେଇସାରିଲା ପରେ ଲେମ୍ବୁଟା ଲାଷ୍ଟ ଚିପୁଡ଼ି ଦିଆଯିବ ଆମର। ଲେମ୍ବୁଟା ଚିପୁଡ଼ି ଦେବା। ହଳଦୀ ଗୁଣ୍ଡ ପଡିଗଲା। ଲେମ୍ବୁକୁ ଆମେ ଚିପୁଡ଼ି ଯୋଉ କାଟି ହେଟା କରିବୁ। ଲେମ୍ବୁଟା ପିତା ଫିଟିଯିବ। ଲେମ୍ବୁଟା ମୁଞ୍ଜିଟା ପକେଇବ। ମୁଞ୍ଜି ନ ପକେଇଲେ ଭଲ ଲାଗିବନି। ନାଲି ପୁରା ଗୋଟେ ବାରି ହଳଦୀଟା। ଡାଲଚିନି ଲବଙ୍ଗ ସେ ସବୁ ଧୁଇଁଆ ରଖି ଦିଆଯାଇଛି। ତାପରେ ସବୁ ଗୁଣ୍ଡ ମସଲା ଆଡ ହଉଛି। ଲେମ୍ବୁଟା ଦେଖିନା ମୁଞ୍ଜି ଦେଖିନା ପକା। ପାଇବନି ବେଶୀ ରାଗ ହେଲେ କଞ୍ଚା ଲଙ୍କା ଛାଡ଼ିଦବା। କଞ୍ଚା ଲଙ୍କା ଗୋଟା ପକେଇଦବା। ମସଲା ଆମର ବହୁତ ମସଲା ଗୋଟେ ପଡୁଛି। ମସଲା ଇଏ ଗୋଟେ ମିଟ୍ ପଡିଯିବ। ସେଟା ଗୋଟେ ଅଛି। ପଠେଇ ଆଣିବା ପାଇଁ ପୁଣି ନକା ଗୁଣ୍ଡ ମସଲା ବହୁତ କ୍ୱାଣ୍ଟିଟିରେ ଆମର ଦେଖନ୍ତୁ କିନ୍ତୁ ମିକ୍ସ ହୋଇ ଦେଖନ୍ତୁ। ଯେମିତି ଆମେ ଗୁଳେଇକିନା ମୁଢି ଟାଇପର ଆଳୁଦମ କଷା ହୁଏ। ଆମର ପକେଇ ଦିଅ ଆମର ବହୁତ ଦେଖନ୍ତୁ ଏମିତି ଗୁଳେଇବେ। ତେଲଟା ମନେ କରିନା ପକେଇଦିଏ। ଗୁଳେଇ ସାରିଲା ପରେ ତାପରେ ଚୁଲିରେ ବସିବ ଆଉ। ଦେଖନ୍ତୁ ଏମିତି ଗୁଳେଇକିନା ଇଏ ଗୋଟେ ଅଲଗା ପ୍ରକାର ରାଜଧାନୀ ଭୁବନେଶ୍ୱର ମିସ୍ତ୍ରୀ ଆମର ଆଇଛି। ତାଙ୍କର ହୋଟେଲ ଅଛି ପୁଡ଼ା ମାଂସ କଷା। ତାଙ୍କର ସେ କରୁଛି। ଏଟା ହେଇତା ଗୋଟେ ଗୁଳା ଗୁଳି ସବୁ ମାନେ ପଛରେ ଆଉ କିଛି ଝାମେଲା ନାହିଁ। ସବୁ ପଇଲା କଥା ଗୋଟା ଲଙ୍କା ଛାଡ଼ିଦେବେ। ରାଗ ଯଦି ରାଗ ଖାଇବେ ସେଇଭଳିଆ ଆଉ। ରାଗ ନହେଲେ ଗୋଟେ ମଜା ଲାଗିବନି। ଦେଖନ୍ତୁ ଗୁଳେଇବା ଭଲ ହେଇନାହାନ୍ତି। ମିକ୍ସ କରିଦେଲେ ତାର ଗୋଟେ ଅଲଗା ଫ୍ଲେଭର ଆସିବ। ଦେଖନ୍ତୁ ଗୁଳେଇ ଦେଲେ ଗୋଟେ ମାଂସ ଖାଲି ପିଆଜ ହେଇଯାଏ। ଭାସୁଛି ଖାଲି ପିଆଜ ମାଂସ। ଲଙ୍କା ପଡିଗଲା। ବହୁତ ସ୍ୱାଦ ଧାରଣ। ଇଏ ଗୋଟେ ଅଲଗା ପ୍ରକାର। ଏ ଜିନିଷ ମୁଁ କେବେ ଖାଇନି। ହଳଦୀ ଦେ। ହଳଦୀ ରାଗିନି ଗୁଳେଇକିନା ତାକୁ ଆମେ ଗୋଟେ ଅଲଗା ପ୍ରକାର କଷା। ଆଳୁ ପକା।
ଆଳୁ ଗୁଡା ନ ଫୁଟି ଦେଲେ ଏଟା ଗୋଟେ ହବନି। ଚୁଲିରେ ଆମର ବସିଗଲା ମାଂସ। ବେଶୀ ଜାଳ ଦେବେନି, ଜାଳ ଦେଲେ ସେ ପୋଡିଯିବ। ଆମେ ବେଶୀ ଜାଳ ଦଉନୁ, ଖାଇକି ଘୁରି ଦେବେ ନେନା ହେଇସାରିଲା ପରେ। ବାସ୍ ତାପରେ ଉଠେଇବା ଆଉ କିଛି ସମୟ ତାକୁ ହବାକୁ ଦେବେ। ନିଆଁ ବେଶୀ ଜାଳିବେ, ନିଆଁ ଜାଳିଲେ ବେଶୀ ମାଂସଟା ପୋଡିଯିବାର ସମ୍ଭାବନା ଅଛି। ଥାଳି ଆମର କଡ଼େଇ ପୁରା ଧରୁନି। ସେ ପ୍ରଧାନ ଅନେଇକି କଣ ଆଜି କଣ କହିବେ, କଣ ଭୋଜି ବିଷୟରେ କିଏ କଣ କହିବେ, ଆଜି ଆଇଟମଟା କଣ ଗୁଳା ଗୁଳି ଆଇଟମ ଗୁଡା ଆଜି ହେଇଛି କୁହନ୍ତୁ ସାରେ। ଆଜି ଫଟକା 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 ମାଂସ ମାନେ ଫଟକା ଦବ ମାନେ ଥାଳି ଉପରେ ପଡିଛି ଫଟ ଫଟ ଫୁଟି ସାରା ବରାବର ମାଂସ ନା ଫଟକା। ଚାଲନ୍ତୁ ଦେଶୀ ଷ୍ଟାଇଲ ଆମର ଘାଣ୍ଟ କୁରୁଟ ଥାଳିଆରେ ଘାଣ୍ଟି ପକେଇଲେ 64 ଭେରାଇଟିର ମେନ୍ କାରିଗର ଆମର ରାଜଧାନୀ ଭୁବନେଶ୍ୱରର ମିସ୍ତ୍ରୀ ପୁରା ଆମର ଟିକେ ସିଝିଗଲା ନା। ଆମର ଏତେ ବଡ କଡେଇଟା ଫୁଲ ଯେ ଆମେ ପିତିପାତଟା ମାରି ପାରଲୁ। ସେଥିପାଇଁ ଗୋଟେ କୁରୁଟଟା ହାଣି ଦେଇଛୁ, ସେଇଥିରେ ଘାଣ୍ଟି ପକେଇଲୁ ଘାଣ୍ଟୁଆ ଚିକେନ ସୁପର ପୁରା ଟେଷ୍ଟି। ଆଉ ଆମର ଏଇନା ବାଢା ହବ, ତାପରେ ନା ଦେବୁ ପା ମାଂସ ପ୍ଲେଟକୁ ବାଢେଇ ଦିଆଯାଇଛି। ଭାଇନା କଷା ଖିଆ ହବ। ଆମର ଲୋକ ସବୁ ବସିଗଲେ, ଲେମ୍ବୁ ଲୁଣ ସେ ବାଗଲା ନା କଷା ଗୋଟେ ଅଲଗା ପ୍ରକାର ଆଇଟମ।